ଆମେ ଆମ ଘରର ପିଲାମାନଙ୍କର ବାହାଘର କରିବା ଚିନ୍ତା କରିଛୁ। ସେଥିପାଇଁ ମୁଁ ଚାହୁଁଛି ଯେ ତୁ ଆମ ରକି ସହିତ କ୍ରିଷ୍ଣାର ବାହାଘର କରିବୁ। କ୍ରିଷ୍ଣା ଜାଣି ଯାଇଥାନ୍ତା ଯେ ସିଏ ତୋ ନିଜ ଭଉଣୀ ନୁହେଁ। ଏଇଆ ତ ଆପଣ ଏଠି ସେ ସ୍ତ୍ରୀ ଲୋକ କିଏ? କ୍ରିଷ୍ଣାର ମାଉସୀ। ମୁଁ ସବୁ ଶୁଣି ନେଇଛି କୃଷ୍ଣ, ତୁ ସେ ସ୍ତ୍ରୀ ଲୋକକୁ ଟଙ୍କା ଦେଇକି ତା ମୁହଁ ବନ୍ଦ କରିବାକୁ ଚାହୁଁଥିଲୁ ନା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ ବଡ଼ କଥା ତୋ ଭଉଣୀଠୁ ଲୁଚେଇକି ରଖିଲୁ କେମିତି? କାହିଁକି ନା ମୋ ଭଉଣୀ ଯଦି ଜାଣିବ ସେ ମୋ ନିଜ ଭଉଣୀ ନୁହଁ ବୋଲି ସେ କଥାକୁ ସହିପାରିବନି, ଗ୍ରହଣ କରିପାରିବନି ସିଏ। ଶାରଦା ଦେଇ, ମୁଁ ଆପଣଙ୍କ ହାତ ଛଡ଼ୁଛି, ଆପଣଙ୍କ ଆଗରେ ନେହୁରା ହେଉଛି ମୁଁ। ଆପଣ ଦୟାକରି ଏକଥା କାହାକୁ କହିବେନି। କହିବିନି, ବୁଝିଲୁ କ୍ରିଷ୍ଣା? ତୁ ଯେତେବେଳେ ସରପଞ୍ଚ ଥିଲୁ ଆମ ବିରୁଦ୍ଧରେ ପଞ୍ଚାୟତରେ ବହୁତ ଗୁଡ଼େ ଫଇସଲା ଶୁଣେଇଛୁ, ହେଲେ ତାପରେ ବି ଆମେ ତତେ ବହୁତ ସାହାଯ୍ୟ କରିଛୁ। କ୍ରିଷ୍ଣା ହସ୍ପିଟାଲ ଥିଲାବେଳେ ଟଙ୍କା ଦେଇଛୁ, ତତେ କାମରେ ରଖିଛୁ, ହେଲେ ତା ବଦଳରେ ଆମେ ଆମେ କିଛି ହେଲେ ପାଇନୁ। କିନ୍ତୁ ଏବେ ଏବେ ତୁ ଯଦି ଚାହୁଁଛୁ ଏ ରହସ୍ୟ ବାହାରକୁ ନ ଆସୁ, ତାହେଲେ ମୋର ଖାଲି ଗୋଟେ କାମ କରିଦେବୁ। କରିବି, ଆପଣ ଯାହା କହିବେ ଏହି ରହସ୍ୟକୁ ଲୁଚିକି ରଖିବା ପାଇଁ ମୁଁ କରିବି। କହନ୍ତୁ ତାହେଲେ। ଠିକ ହେଲା, ଆମେ ଆମ ଘରର ପିଲାମାନଙ୍କର ବାହାଘର କରିବା ଚିନ୍ତା କରିଛୁ। ସେଥିପାଇଁ ମୁଁ ଚାହୁଁଛି ଯେ ତୁ ଆମ ରକି ସହିତ କ୍ରିଷ୍ଣାର ବାହାଘର କର। ଆରେ ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରକି ଏବେ ବହୁତ ପରିଶ୍ରମ କରୁଛି, ଆମ ବ୍ୟବସାୟ ସମ୍ଭାଳୁଛି, ତା ଛଡ଼ା ସେ କ୍ରିଷ୍ଣାର ଜୀବନ ବଞ୍ଚେଇଛି। ତୁ ବି ଆମ ଘରର ଚଳନି ଦେଖିଛୁ, ତୋ ଭଉଣୀ ଆମ ଘରର ବୋହୁ ହେଲେ ତା ଭବିଷ୍ୟତ ପାଇଁ ତୋତେ ଜମା ବି ଚିନ୍ତା କରିବା ଦରକାର ନାହିଁ। ଆଉ ଏମିତି ଗୋଟେ ପ୍ରସ୍ତାବ ପାଇ ତୁ ଆଉ ବେଶୀ ଚିନ୍ତା କରନା, ମ ଅନ୍ତତଃ ତୋ ଭଉଣୀର ଭବିଷ୍ୟତର ଖୁସି ପାଇଁ ରାଜି ହେଇଯା। ସେମିତିରେ ବି ଏବେ ତୋ ପାଖରେ ରାଜି ହେବା ଛଡ଼ା ଆଉ କୌଣସି ବାଟ ନାହିଁ, ସେଥିପାଇଁ ଏତେ ଚିନ୍ତା କରିକି ସମୟ ନଷ୍ଟ କରିବା ଦରକାର ନାହିଁ। ହଁ କରିଦେ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।